ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ସରକାର ସପ୍ତସୂତ୍ରୀ ପଦକ୍ଷେପ ହାତକୁ ନେଇଥିବା ବେଳେ ଜଳସେଚନ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ବାସ୍ତବରେ ପାଣି ଅଭାବରୁ ଚାଷ କ୍ଷତିଗ୍ରସ୍ତ ହେବାକୁ ବସିଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ହତଗଡ଼ ଡ୍ୟାମ୍ରୁ ଆସୁଥିବା ଜଳକୁ ବିଦ୍ୟାଧରପୁର ଚେକ୍ ଡ୍ୟାମ୍ରେ ଅଟକ ରଖାଯାଇ ତାହାକୁ ମୁଖ୍ୟ କେନାଲମାନଙ୍କରେ ଛଡ଼ାଯିବାର ବ୍ୟବସ୍ଥା ହୋଇଛି। ଏହି ଜଳକୁ ବିଦ୍ୟାଧରପୁର ଡ୍ୟାମ୍ରୁ ହାଟଡିହି ଦେଇ ସାଳଣିଆକୁ ମୁଖ୍ୟ କେନାଲ ଦ୍ୱାରା ହଜାର ହଜାର ହେକ୍ଟର ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା ହୋଇଛି ସତ, ହେଲେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବାର ନାଁ ଧରୁନାହିଁ। ଉକ୍ତ କେନାଲ ପାର୍ଶ୍ୱ ଓ ମଧ୍ୟମସ୍ଥଳ ପକ୍କା କରାଯିବାର ବ୍ୟବସ୍ଥା ଥିବାବେଳେ ଏହା ହାଟଡିହି ପଞ୍ଚାୟତର ମରେଗାଁ ଠାରୁ ବନ୍ଦ ରହିଛି, ଫଳରେ କେନାଲ ମଧ୍ୟ ବନ୍ଦ ହେବା ସହ ଭିତର ଅଂଶ ପୋତି ହୋଇ ରହିଥିବାରୁ ବନ୍ଧ ମଧ୍ୟ ଦୁର୍ବଳ ହେବାକୁ ଲାଗିଛି, ଫଳରେ ଚାଷ ସମୟରେ ଚାଷୀ ପାଣିକୁ ସଠିକ୍ ରୂପେ ବିନିଯୋଗ କରିନପାରିବାରୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଏ କାଢ଼ାନାଳଟି ଦୀର୍ଘ ଦିନ ହେବ ଖୋଳି ଦେଇ ପକେଇ ଦେଇଛନ୍ତି, କିନ୍ତୁ କୌଣସି କାମ କରୁନାହାନ୍ତି। ଅନ୍ୟ ଆଡ଼େ କାମ କରୁଥିଲେ ସୁଦ୍ଧା ଆଉ ସରକାର ଏ ପ୍ରତି ଭୃକ୍ଷେପ କରୁନାହାନ୍ତି। ଅଦାପନ୍ତିରେ ଏହି କାମ ପଡ଼ିଯାଇଛି, କେବଳ ଖୋଳା ହୋଇଛି, ଅନ୍ୟ କିଛି କାମ ଆଗେଇ ପାରୁନାହିଁ। ଚାଷୀମାନେ ବର୍ଷା ଋତୁ ପଳେଇ ଆସିଲାଣି, ବହୁତ ହଇରାଣ ହେବେ। ଇଏ ହେଉଛି ଏକ ଠିକାଦାର ସରକାର, ଯେଉଁମାନେ ଠିକାଦାରଙ୍କଠୁ ଚାନ୍ଦା ନେଇକି ଭୋଟ ଚାନ୍ଦା ନେଇକି ସେମାନେ ସବୁ କାମ କରୁଛନ୍ତି ଏବଂ ତାଙ୍କୁ ସେମାନେ ଘଣ୍ଟ ଘୋଡ଼ୁଛନ୍ତି। କାମର ତା'ର ଯେଉଁ କ୍ୱାଲିଟି କିପରି ଭାବରେ ଭଲ ହେଉଛି କି ମନ୍ଦ ହେଉଛି ତାକୁ ଦେଖାଶୁଣା କରିବା ପାଇଁ କେହି ନାହାନ୍ତି। ଅନ୍ୟପଟେ ଉକ୍ତ କେନାଲର ସାହାରା ଗଡ଼ିଆ ମୌଜାର ସାଇଫଲ ପାର୍ଶ୍ୱରୁ ନିମାପଡ଼ା ପର୍ଯ୍ୟନ୍ତ ଯାଇଥିବା ଶାଖା କେନାଲ ମରାମତି ଅଭାବରୁ ସମ୍ପୂର୍ଣ୍ଣ ଭାବେ ପୋତି ହୋଇ ସେଥିରେ ଘାଇ ସୃଷ୍ଟି ହୋଇଛି। ଏହି ଶାଖା କେନାଲରୁ ବିଭିନ୍ନ ଚାଷ କ୍ଷେତକୁ ଯାଇଥିବା କାଢ଼ା ନାଳ ମଧ୍ୟ ସମ୍ପୂର୍ଣ୍ଣ ପୋତି ହୋଇଯାଇଛି। ଏହି ଶାଖା କେନାଲ ଉପରେ ନିମାପଡ଼ା, ରଘୁନାଥପୁର, ରାମଚନ୍ଦ୍ରପୁର, ପାଟଣା, ପାନପଦୀ ଓ ସାହାରା ଗଡ଼ିଆକୁ କାଢ଼ା ନାଳମାନ ନିର୍ମାଣ ହୋଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇନି। କେନାଲର ବାମୁଣୀ ଗଡ଼ିଆଠାରୁ ନିମାପଡ଼ା ଓ ରାମଚନ୍ଦ୍ରପୁର ମୌଜାକୁ ଜଳସେଚନର ବ୍ୟବସ୍ଥା ପାଇଁ କାଢ଼ା ନାଳ ଖନନ କରାଯାଇ ତାହା ଅଧପନ୍ତରିଆ ଭାବେ ପଡ଼ି ରହିଥିବାରୁ ଜଳସେଚନରେ ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି ଚାଷୀ। ମୋ ବିଲ ପାଖରେ କାଢ଼ା ନାଳ ଯାଇଛି, ଅଥବା ପୋତା ହେଇଯାଉଛି କାଢ଼ା ନାଳ ଖୋଳା ହେଇପାରୁନି। ଏହାଦ୍ୱାରା ଆମେ କ'ଣ କରିମୁ? ଆମର ଉପାୟ କିଛି ନାହିଁ, କାଢ଼ା ନାଳ ପୋତି ଦିଆହେଇଛି, ଚାରିଆଡ଼ୁ କାମ ହେଉଛି, ଆମର ସେଠି କାମ ହେଇପାରୁନି। ଆଉ କ'ଣ କହିମୁ ସରକାର? ସରକାର ତ ଯାହା କରୁଛନ୍ତି ଚାଷୀଙ୍କ ଭଲ ପାଇଁ, ସେ ଚାହୁଁଥିଲେ ତାଙ୍କର ଯେଉଁ ଠିକାଦାର ସେ ତ ଇଏ ପଇସା ଖାଇବାର ବ୍ୟସ୍ତ। ସରକାର ସେଇଟା ଆମକୁ ଯଦି କାଢ଼ାଟାକୁ ସେଠିକୁ କମ୍ପ୍ଲିଟ୍ କରେଇଦେବେ, ଚାଷୀମାନେ ଚାରିପଟର ଚାଷୀ ଯେଉଁ ଦୁଇ ପଟର ଚାଷୀ ଅଛନ୍ତି ସେମାନେ ସବୁ ଉପକୃତ ହେବେ। ଏହି ଶାଖା କେନାଲ ଉପରେ ଚାଷୀଙ୍କ ଶହ ଶହ ଏକର ଚାଷ ଜମି ନିର୍ଭର କରୁଥିବାରୁ ଶାଖା କେନାଲର ମରାମତି ସହ ଅଧପନ୍ତରିଆ କାଢ଼ା ନାଳ କାର୍ଯ୍ୟ ବର୍ଷା ଋତୁ ପୂର୍ବରୁ ସମ୍ପନ୍ନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।